ପୋଟଳ ଆଳୁ ରସା ବନାଇବା ପାଇଁ ପୋଟଳକୁ ଛୋଟ ଛୋଟ କାଟି ନେବା, ତା ସହିତ ଆଳୁକୁ ବି ଛୋଟ ଛୋଟ କାଟି ନେବା। ପୋଟଳ ଆଳୁ ଆମର କଟା ସରିଯାଇଛି। ଏବେ କଡ଼ା ଗରମ କରି ସେଥିରେ ତେଲକୁ ଗରମ କରିଦେବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ସେଥିରେ ପୋଟଳକୁ ଛାଣିଦେବା। ଏବେ ପୋଟଳ ଆଳୁକୁ ଭଲ ଭାବରେ ଆମେ ଛାଣି ନେଇଛୁ। ସେଥିରେ ଲୁଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ ଏଡ଼୍ କରିବୁ। କିଛି କାଶ୍ମୀରୀ ଲଙ୍କା ଦେବୁ। ଆମେ ଯେହେତୁ ପୋଟଳ ଆଳୁ ରସା ବନେଇବୁ ବିନା ପିଆଜ ରସୁଣର, ସେଥିପାଇଁ କାଜୁ, ମଗଜ, ଜିରା, କଞ୍ଚା ଲଙ୍କା, ଅଦା ଆଉ ଟମାଟୋ। ଏବେ ଆମେ କଡ଼େଇକୁ ଭଲ ଭାବରେ ଗରମ କରି ସେଥିରେ କିଛି ତେଲ ଦେଇଦେବୁ। ସାରିଲା ପରେ ସେଥିରେ ପୁଣି ଜିରା, କସ୍ତୁରୀ ମେଥି, ହେଙ୍ଗୁ, ସେଥିରେ ପୁଣି ବଟା ହୋଇ ରହିଥିବା କାଜୁ ମଗଜର ପେଷ୍ଟ, ପୁଣି ଟମାଟୋ ପେଷ୍ଟ ଦବୁ। ତାପରେ ଭଲ ଭାବରେ ମିକ୍ସ କରିଦବୁ। ଲଗାତାର ମିକ୍ସ କରିବେ, ନହେଲେ ସେ ତଳେ କଡ଼େଇ ତଳି ଲାଗି ଯାଇପାରେ। ମସଲା ଭଲସେ ହେଇ ସାରିଲା ପରେ ସେଥିରେ ପୋଟଳ ଆଳୁକୁ ମିକ୍ସ କରିଦେବୁ ଭଲ ଭାବରେ, ଯେମିତି ମସଲା ସବୁ ପୋଟଳ ଆଳୁରେ ଲାଗିଯିବ। ପୋଟଳ ଆଳୁ ଭଲ ଭାବରେ ମିକ୍ସ କରିକି ସେଥିରେ କିଛି ପାଣି ଦେଇଦେବୁ। ଦେଇଦେଇକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବୁ। ସେଥିରେ ଗରମ ମସଲା ୟୁଜ୍ କରୁଛେ ରୁଚିର, ଯେହେତୁ ଇଏ ବିନା ପିଆଜ ରସୁଣ। ଭଲ ଭାବରେ ଫୁଟିଗଲା ପରେ ପୁଣି ବନ୍ଦ କରିଦେବୁ। ଏବେ ଆମର ପ୍ରସ୍ତୁତ ହେଇଗଲା ବିନା ପିଆଜ ରସୁଣ ପୋଟଳ ଆଳୁ ରସା।